ରାଜଗାଙ୍ଗପୁର ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ରାଜଗାଙ୍ଗପୁର ବିଭିନ୍ନ ସ୍ଥାନରୁ ପୂର୍ବରୁ ଚୋରି ହୋଇଥିବା ଦୁଇଚକିଆ ଗାଡ଼ି ରାଜଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଟିମ୍ ରାଜଗାଙ୍ଗପୁର ବିଭିନ୍ନ ସ୍ଥାନରେ ଏବଂ ରାୟବଗା ଅଞ୍ଚଳରୁ ଚଢ଼ାଉ କରି 6 ବାଇକ୍ ଜବତ କରିବା ସହ ଉକ୍ତ କେସ୍ରେ ସମ୍ପୃକ୍ତ 3 ଚୋରକୁ ଗିରଫ କରାଯାଇ ରାଜଗାଙ୍ଗପୁର ଥାନାରେ ଅଟକ ରଖାଯାଇ ବିଭିନ୍ନ ଚୋରି ଅପରାଧ ସମ୍ବନ୍ଧରେ ଜୋରା କରିବା ପରେ 3 ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ରାଜଗାଙ୍ଗପୁର SDPO ଡକ୍ଟର ଅଭିଷେକ ପାଣିଗ୍ରାହୀ ଏକ ପ୍ରେସ୍ ବ୍ରିଫ୍ ଜରିଆରେ ସୂଚନା ଦେଇଥିଲେ। ଚଢ଼ାଉ ସମୟରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ଲାଞ୍ଜିବାନା ଫାଣ୍ଡି ଅଧିକାରୀ ଶ୍ରୀ ଖଗପତି ବିଶ୍ୱାଳଙ୍କ ସହ ରାଜଗାଙ୍ଗପୁର ଥାନାରେ କାର୍ଯ୍ୟରତ ବହୁ ଅଧିକାରୀ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ଉକ୍ତ ସଫଳତା ନିମନ୍ତେ ରାଜଗାଙ୍ଗପୁର ଜନସାଧାରଣ ପୋଲିସ ଟିମ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର, ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି, ଓଡ଼ିଶା।